ନମସ୍କାର, ଜୟ ସରସ୍ୱତୀ ମା। ତ ଦେଖନ୍ତୁ, ଏ ମେଢ଼ଟି ହେଉଛି ପାଟପୁରର। ଦେଖନ୍ତୁ, ସମ୍ପୂର୍ଣ୍ଣ ଏଇଟା ହେଉଛି ମୟୂର ରହିଛି। ତ ମୟୂରରେ ତିଆରି କରିଛନ୍ତି ଆପଣଙ୍କର ଖେଜୁରୀ ଯେଉଁ ରହିଛି ଡାଳ, ଛୋଟ ଡାଳ ଦେଖନ୍ତୁ, ସବୁ ତକ ରହିଛି ଖେଜୁରୀ ଡାଳ। ଆଉ ଯେଉଁ ତା'ର ମଝିରେ ବିନ୍ଦୁଟା ହେଇଛି ଅରେଞ୍ଜ କଲର୍ର, ସେଇଟା ଆପଣଙ୍କର ସୁନ୍ଦର କରିଛନ୍ତି। ଦେଖନ୍ତୁ, ମେଢ଼ଟି ଅତି ସୁନ୍ଦର ହେଇଛି। ତ ପୂଜା ଦିନରେ ମୁଁ ବୁଲିବା ପାଇଁ ଆସିବା କଥା, ବାଟ ଆସିପାରିଲିନି। ତ କୌଣସି କାରଣରୁ ଉଦଳା ଯାଉଥିଲି, ଦେଖିଲାକୁ ବାଟରେ ମେଢ଼ଟି ରହିଛି। ତ ଓହ୍ଲେଇକି ମୁଁ ଟିକେ ଉଠେଇ ପକେଇଲି ଭିଡ଼ିଓଟିକୁ। ଦେଖନ୍ତୁ କେତେ ସୁନ୍ଦର ରହିଛି ଦୃଶ୍ୟ, ଏହାର ସମ୍ପୂର୍ଣ୍ଣ ଯେଉଁ ଦେଖୁଛନ୍ତି ଟୋଟାଲ ଆପଣଙ୍କର ଖେଜୁରୀ ଡାଳରେ ହିଁ ହେଇଛି। ଅତି ଆକର୍ଷଣୀୟ ରୂପରେ ସେମାନେ କରିଛନ୍ତି। ତ ପ୍ରତ୍ୟେକ ବର୍ଷ ଏଇଠାରେ ହିଁ ଅତି ସୁନ୍ଦର ସୁନ୍ଦର ଜିନିଷର ମାନେ ସବୁ କାରୁକାର୍ଯ୍ୟ ହେଇକି ଅତି ଆକର୍ଷଣୀୟର ମେଢ଼ଟିଏ କରିଥାନ୍ତି ପ୍ରତ୍ୟେକ ବର୍ଷ। ଦେଖିବା ଆସନ୍ତା ବର୍ଷ କ'ଣ କରୁଛନ୍ତି, ଅପେକ୍ଷା ରହିଲା।